କଲରା ତ ପିତା, କିନ୍ତୁ ଏମିତି ଭଜା ହେଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଦୁଇ ପ୍ରକାରର କଲରା ଭଜା ମୁଁ ତିଆରି କରିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କଲରାକୁ ଦୁଇ ଫାଳ କରି ଧୋଇ ଦରସିଝା କରି ସିଝେଇ ଦେଇଥିଲି। ତାପରେ ତାକୁ ଛାଣି ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଚାଉଳ ଚୁନା ଦେଇ ଗୋଳେଇ ଦେବା। ଚାଉଳ ଚୁନା ନଥିଲେ ସୋରିଷକୁ ବାଟି ଏଥିରେ ଦେଇ ଭାଜି ବି ପାରିବେ। ଚାଉଳ ଚୁନା ଦେଲେ ଟିକେ କଲରା ଆମର କୁରୁମୁରା ଲାଗିବ, ସେଥିପାଇଁ ମୁଁ ଏଇଠି ଚାଉଳ ଚୁନା ନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଫଲୋ କରନ୍ତୁ। ଏବେ ଗ୍ୟାସକୁ ଅନ୍ କରି ତାୱାରେ ଅଳ୍ପ ତେଲ ଦେଇ କଲରା ମିଶ୍ରଣକୁ ପକାଇ ଭାଜିବା। ଦୁଇ ସାଇଡ଼ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆମର କଲରା ଭଜା ହୋଇଗଲାଣି, ଏବେ ପ୍ଲେଟ୍କୁ କାଢ଼ିଦେବା। ଆଉ ଗୋଟିଏ ଉପାୟରେ ବି ମୁଁ କଲରା ଭାଜେ। କଲରାକୁ ଗୋଲ ଗୋଲ କରି କାଟି ଧୋଇଦେବା। କଡ଼େଇକୁ ଗରମ କରି ଅଳ୍ପ ତେଲ ଦେଇ ସେଥିରେ କଲରାକୁ ପକାଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଅଳ୍ପ ସମୟ ଘୋଡ଼େଇ ଦେବା। ସେଥିରେ ଗୋଟେ ଚାମଚ ସୁଜି ଦେଇ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। କଲରା ଆମର ହୋଇ ଆସିଲାଣି, ଏବେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ କଲରାକୁ କେମିତି ତିଆରି କରନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।